ବିଶ୍ୱର ଲୋକପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଜି ଜନ୍ମଦିନ। 70 ବର୍ଷ ବୟସରେ ପାଦ ଥାପିଛନ୍ତି ମୋଦି। 1950 ମସିହା ସେପ୍ଟେମ୍ବର 17 ଗୁଜରାଟର ବଡ଼ନଗରୀ ଜନ୍ମଗ୍ରହଣ କରିଥିଲେ ପ୍ରଧାନମନ୍ତ୍ରୀ। ମୋଦିଙ୍କ ଜନ୍ମଦିନ ଅବସରରେ ଦେଶ ତଥା ଦେଶ ବାହାରୁ ଶୁଭେଚ୍ଛାର ସୁଅ ଛୁଟୁଛି। ରାଷ୍ଟ୍ରପତି ରାମନାଥ କୋବିନ୍ଦ, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଓ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଟ୍ୱିଟ୍ କରି ମୋଦିଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇଛନ୍ତି। ସେହିପରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ମୋଦିଙ୍କୁ ଶୁଭେଚ୍ଛା ଜଣାଇବା ସହ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରଧାନମନ୍ତ୍ରୀଙ୍କ ଦୀର୍ଘାୟୁ କାମନା କରିଛନ୍ତି। ସେହିପରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ମୋଦିଙ୍କୁ ଜନ୍ମଦିନର ଶୁଭକାମନା ଜଣାଇଛନ୍ତି। ଆଜି ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମଦିନ ଅବସରରେ ମୁଁ ତାଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି। ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ପ୍ରଧାନମନ୍ତ୍ରୀଙ୍କୁ ଦୀର୍ଘାୟୁ ହେବାର ଆଶୀର୍ବାଦ କରନ୍ତୁ। ପ୍ରଭୁ କଲ୍ୟାଣକାରୀ ଜନନେତା ଭାବେ, ଶକ୍ତିଶାଳୀ ଜନନେତା ଭାବେ ସ୍ଥାପିତ ହୋଇପାରିଛନ୍ତି। ତାଙ୍କ ଜୀବନ ଆମ ସମସ୍ତଙ୍କୁ ପ୍ରେରିତ କରିଆସୁଛି। ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମଦିନ ଉପଲକ୍ଷେ ମୁଁ ତାଙ୍କୁ ଶୁଭେଚ୍ଛା ଜଣାଉଛି, ଅଭିନନ୍ଦନ ଜଣାଉଛି, ଆଉ ଠାକୁରଙ୍କ ପାଖରେ କାମନା କରୁଛି ଯେ ସ୍ୱସ୍ଥ ରହନ୍ତୁ, ସେ ପ୍ରସନ୍ନ ରହନ୍ତୁ, ଆଉ ଆମକୁ ଏମିତି ଯେମିତି ମାର୍ଗଦର୍ଶନ ଦେଉଛନ୍ତି ସେମିତି ଆଗାମୀ ଦିନରେ ବର୍ଷେ ବର୍ଷେ ଧରି ଆମକୁ ମାର୍ଗଦର୍ଶନ ଦିଅନ୍ତୁ। ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ପାଇଁ ବିଜେପି ସେବା ସପ୍ତାହ ଭାବେ ପାଳନ କରୁଛି। ଏହି କ୍ରମରେ ଦେଶର ବିଭିନ୍ନ ସ୍ଥାନରେ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଦିଲ୍ଲୀର ଲୋଧି ଗାର୍ଡେନ୍ରେ ବିଜେପି ପକ୍ଷରୁ 70 ଫଳଗଛ ରୋପଣ କରାଯାଇଛି। ସେହିପରି କୋଇମ୍ବାଟୁରରେ ବିଜେପି କର୍ମୀ ମୋଦିଙ୍କ 70 କିଲୋର ଏକ ଲଡ୍ଡୁ ପ୍ରସ୍ତୁତ କରିଛନ୍ତି। ସେହିପରି ମୋଦିଙ୍କ ଦୀର୍ଘାୟୁ କାମନା କରି ଉତ୍ତରପ୍ରଦେଶର ବାରଣାସୀସ୍ଥିତ ହନୁମାନ ମନ୍ଦିର ପରିସରରେ ପୂଜାର୍ଚ୍ଚନା କରାଯାଇଛି। ସେହିପରି ଭୁବନେଶ୍ୱରରେ ମଧ୍ୟ ଲିଙ୍ଗରାଜ ଓ ଲକ୍ଷ୍ମୀସାଗରର ଡାଳଖାଇ ମନ୍ଦିରରେ ସମୂହ ଦୀପ ଦାନ କରାଯାଇଛି। ବାଲେଶ୍ୱରରେ ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ଅବସରରେ ବିଭିନ୍ନ ଆୟୋଜନ କରାଯାଇଥିଲା। କିଛି ସ୍ଥାନରେ ମୁହଁରେ ମୋଦିଙ୍କ ମାସ୍କ ଲଗାଇ ସାଇକେଲ ଯାତ୍ରା କରାଯାଇଥିବା ଦେଖିବାକୁ ମିଳିଥିଲା। ପୁରୀରେ ଅଲଣ୍ଡା ଗାଁର ଜଣେ ବ୍ୟକ୍ତି କେକ୍ କାଟି ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ପାଳିଛନ୍ତି। ଆଜିକୁ 6 ବର୍ଷ ହେବ ସେ ଏହିପରି କରିଆସୁଛନ୍ତି। ଦେଶ କେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଆଜ ଦେଶ କେ ସର୍ବାଧିକ ଲୋକପ୍ରିୟ ନେତା ହେ। ଉନକା 70ବା ଜନ୍ମଦିନ ଦେଶ ମେ ଅଲଗ ଅଲଗ ପ୍ରକାର ସେ ମନାୟା ଯା ରହା ହେ। 14 ସିତମ୍ବର ସେ 20 ସିତମ୍ବର ତକ ସେବା ସପ୍ତାହ କେ ରୂପ ମେ ମନାନେ କେ ଲିଏ ହମନେ ଆହ୍ୱାନ କିଆ ଥା। ମୋଦି ଜୀ କା ୟେ ଆଗ୍ରହ ଥା, କେବଲ ହୋର୍ଡିଙ୍ଗ ଲଗାକର କେବଲ ମିଠାଇ ବାଟକର ମେରା ଜନ୍ମଦିନ ନହିଁ ମନେଗା। ଲୋଗୋଁ କି ଅଲଗ ଅଲଗ ପ୍ରକାର କି ସେବା କରତେ ହୁଏ, ବୃକ୍ଷାରୋପଣ କରନା, ସିନିୟର ସିଟିଜନ୍ସ କା ସମ୍ମାନ କରନା, କୋରୋନା ୱାରିୟର୍ସ କା ସମ୍ମାନ କରନା। କୋଭିଡ ପରିସ୍ଥିତିରେ ଏ ପରିସ୍ଥିତିରେ ଦେଶକୁ ଆଗକୁ ନେବା ପାଇଁ ଯେଉଁ ସଂକଳ୍ପ କରିଛନ୍ତି ଏକ ମହାମାନବ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି, ଖାଲି ଭାରତୀୟ ଜନତା ପାର୍ଟି ତରଫରୁ କହିଲେ ଭୁଲ ହେବ, ସାରା ଭାରତବାସୀଙ୍କ ତରଫରୁ ମୁଁ କହିବି ଏ କଥା। ତାଙ୍କର ଦୀର୍ଘ ଜୀବନ ଆମେ କାମନା କରୁଛୁ, ସେ ସବୁବେଳେ ଏମିତି ସୁସ୍ଥ ରୁହନ୍ତୁ। ଭାରତକୁ ଶ୍ରେଷ୍ଠ ରାଷ୍ଟ୍ର କରିବାର ଯେଉଁ ସଂକଳ୍ପ ନେଇଛନ୍ତି, ସେ ତାଙ୍କର ସଂକଳ୍ପ ତାଙ୍କର ସ୍ୱପ୍ନ ନିଶ୍ଚିତ ଭାବରେ ପୂର୍ଣ୍ଣ ହେଉ। ପ୍ରଧାନମନ୍ତ୍ରୀ ହେଲା ଦିନଠୁ ଆଜିକି 6 ବର୍ଷ ହେଲା ଜନ୍ମଦିନ ପାଳି ଆସୁଛୁ ଏଇ 17 ସେପ୍ଟେମ୍ବର 17 ତାରିଖ। ଆଜି ଯିଏକି ପୂର୍ବରୁ ସେ ଗୋଟେ ଚାହା ଦୋକାନୀ ଥିଲେ ଭାରତର ପ୍ରଧାନମନ୍ତ୍ରୀ, ଆଜି ବର୍ତ୍ତମାନ ଦେଶ ବିଦେଶରେ ନାଁ ହେଇଛି। ସେଥିପାଇଁ ମୁଁ କେକ୍ କାଟି ରସଗୋଲା ବାଣ୍ଟୁଛି ଯେ ଯିଏକି ସାଧାରଣ ଲୋକ ହେଲେ ବି ତାଙ୍କର ସେ ଗୋଟେ ଭାରତର ପ୍ରଧାନମନ୍ତ୍ରୀ ଚାହାବାଲାରୁ ଯେହେତୁ ଉଠିଛନ୍ତି, ମୁଁ ସେହି କାର୍ଯ୍ୟକ୍ରମ ପୁରୀରେ 2015 ଆରମ୍ଭ କରିଛି। ଅନ୍ୟପଟେ ଉଜ୍ଜଳା ଯୋଜନା କରି କାଠ ଧୂଆଁରୁ ଦେଶର ମା'ମାନଙ୍କୁ ମୁକ୍ତି ଦେଇ ସୁସ୍ଥ ଏବଂ ଉତ୍ତମ ଜୀବନର ଉପହାର ଦେଇଛନ୍ତି ମୋଦି। ଆଜି ତାଙ୍କ ଜନ୍ମଦିନ ଅବସରରେ ଓଡ଼ିଶାର ମା ଓ ଭଉଣୀମାନେ ମୋଦିଙ୍କୁ ଆଶୀର୍ବାଦ ଜଣାଇଛନ୍ତି, ଯାହାର କିଛି ଭିଡିଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିଜ ଟ୍ୱିଟର ପେଜ୍ରେ ସେୟାର କରିଛନ୍ତି। ମୋ ଗ୍ୟାସ୍ ପାଇଥିବାରୁ ବହୁତ ସୁବିଧା ହେଉଛି, କାଠ ଚୁଳି ଧୂଆଁରୁ ମୁକ୍ତି ପାଇଛି, ସେଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବହୁତ ଧନ୍ୟବାଦ। ତାଙ୍କ ଜନ୍ମଦିନ ଉପଲକ୍ଷେ ମୁଁ ଶୁଭକାମନା ଜଣାଉଛି। ମୁଁ ଗ୍ୟାସ୍ ପାଇଥିବାରୁ ବହୁତ ସୁବିଧା ପାଉଛି, ଏଥିପାଇଁ ପ୍ରଧାନମନ୍ତ୍ରୀଙ୍କୁ ଅନେକ ଧନ୍ୟବାଦ। ତାଙ୍କ ଜନ୍ମଦିନ ଉପଲକ୍ଷେ ଆମେ ଶୁଭକାମନା ଜଣାଉଛୁ। ପୁରୀରେ ବିଶିଷ୍ଟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ବାଲୁକା କଳା ମାଧ୍ୟମରେ ପ୍ରଧାନମନ୍ତ୍ରୀଙ୍କୁ ଜନ୍ମଦିନର ଶୁଭେଚ୍ଛା ଦେଇଛନ୍ତି। ସୋନାଭ ବେଳାଭୂମିରେ ବାଲିରେ ସୁନ୍ଦର ଭାବେ ମୋଦିଙ୍କ ପ୍ରତିକୃତିକୁ ତିଆରି କରିଛନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।